ହ୍ୟାଲୋ ଫ୍ରେଣ୍ଡସ୍, କାଲି ଯେଉଁ କ୍ୱେଶ୍ଚିନ୍ଟା ମୁଁ ପଚାରିଥିଲି ଆପଣଙ୍କୁ, ତାର ଆନ୍ସର୍ଟା ମୁଁ ଏବେ ଆପଣଙ୍କୁ ଦେଇଦେଉଛି। ବହୁତ ଜଣକୁ ଆନ୍ସର୍ ଦେଇଛନ୍ତି, ସମସ୍ତଙ୍କୁ thank you. ବାକି ଜଣଙ୍କ ଆନ୍ସର୍ କେବଳ ଠିକ୍ ଅଛି, ଗାୟତ୍ରୀଙ୍କର। ବାକି ଯେଉଁମାନେ ବି ଆନ୍ସର୍ ଦେଇଛନ୍ତି, ତାଙ୍କ ଆନ୍ସର୍କୁ ମୁଁ ଡାଇରେକ୍ଟ ଭୁଲ କହିପାରିବିନି, କାହିଁକିନା ଆପଣମାନେ କ୍ୱେଶ୍ଚିନ୍ ବୁଝିବାରେ ଭୁଲ କରିଛନ୍ତି, ସେଥିପାଇଁ ଆନ୍ସର୍ ଭୁଲ ଅଛି। ଆପଣମାନେ ଯେଉଁ ଆନ୍ସର୍ଟା ଦେଇଛନ୍ତି ବେଲଗାଁও, ସେଇଟା ହେବ କେଉଁ କ୍ୱେଶ୍ଚିନ୍ରେ କି ମହାତ୍ମା ଗାନ୍ଧୀ କେଉଁ କଂଗ୍ରେସ ସେସନ୍ରେ ପ୍ରେସିଡେଣ୍ଟ ହେଇଥିଲେ? ମହାତ୍ମା ଗାନ୍ଧୀ କେବଳ ଗୋଟିଏ ହିଁ କଂଗ୍ରେସ ଅଧିବେଶନରେ ପ୍ରେସିଡେଣ୍ଟ ହେଇଥିଲେ, ସେଇଟା ହେଉଛି ବେଲଗାଁও, କର୍ଣ୍ଣାଟକାର। ସେ ଗୋଟିଏ ଓନ୍ଲି ସେସନ୍ ଯେଉଁଥିରେ କି ମହାତ୍ମା ଗାନ୍ଧୀ ପ୍ରେସିଡେଣ୍ଟ ହେଇଥିଲେ। ବାକି ମୋର କ୍ୱେଶ୍ଚିନ୍ ଥିଲା କି ମହାତ୍ମା ଗାନ୍ଧୀ କେଉଁ କଂଗ୍ରେସ ସେସନ୍ରେ ଫାର୍ଷ୍ଟ ଟାଇମ୍ ଆଟେଣ୍ଡ କରିଥିଲେ? ଆଟେଣ୍ଡ କରିଥିଲେ ମୁଁ କହିଥିଲି, ପ୍ରେସିଡେଣ୍ଟ ହେଇଥିଲେ କହିନଥିଲି। ବାକି ଆପଣମାନେ ବୁଝିବା ଭୁଲ କରିଛନ୍ତି କ୍ୱେଶ୍ଚିନ୍କୁ, ସେଥିପାଇଁ ଆନ୍ସର୍ ଭୁଲ ଅଛି। ନହେଲେ ଆପଣଙ୍କ ଆନ୍ସର୍ ଠିକ୍ ଅଛି। ଆପଣ ଭାବିଛନ୍ତି କି ପ୍ରେସିଡେଣ୍ଟ କେଉଁଥିରେ ଥିଲେ। ତ ମୋର କ୍ୱେଶ୍ଚିନ୍ର ଆନ୍ସର୍ ହେଉଛି 1901, 1901 ମସିହା, ଯେଉଁଟା ଥିଲା କାଲକାଟା ସେସନ୍। ଆଉ ସେଇ ସେସନ୍ର ପ୍ରେସିଡେଣ୍ଟ କିଏ ଥିଲେ? ପ୍ରେସିଡେଣ୍ଟ ଥିଲେ ଦିନସା ଏ ବାଚା, ଦିନସା ଏ ବାଚା। ଯେଉଁଟା ବି ଆମର ଇମ୍ପୋର୍ଟାଣ୍ଟ ସେସନ୍ ରହୁଛି, ତାର ପ୍ରେସିଡେଣ୍ଟ ଆମେ ମନେ ରଖିବା, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ଆଉ କାହିଁକିନା ମହାତ୍ମା ଗାନ୍ଧୀ ଯାଇ, ଆପଣମାନେ କହିବେ ମହାତ୍ମା ଗାନ୍ଧୀ ତ 1915 ମସିହାରେ ଆସିଲେ, ତ 1901 ମସିହାରେ କେମିତି ସେ ଆଟେଣ୍ଡ କଲେ? ତ ସେଇଟା ହେଉଛି କ୍ୱେଶ୍ଚିନ୍ର ଟ୍ରିକ୍। ମହାତ୍ମା ଗାନ୍ଧୀ ଯାଇଥିଲେ କେବେ ସାଉଥ ଆଫ୍ରିକା? 1893 ମସିହାରେ। ସେ ଇଂଲଣ୍ଡରୁ ଫେରିକି ଆସି, ମାନେ ଯେଉଁଟା କରିଥିଲେ, ଲ ପଢ଼ିଥିଲେ ଇଂଲଣ୍ଡରେ, ତାପରେ ଯେତେବେଳେ ଆସିଥିଲେ ଇଣ୍ଡିଆକୁ, ତାପରେ 1893 ମସିହାରେ ସେ ପୁଣି ଯାଇଥିଲେ ସାଉଥ ଆଫ୍ରିକା। ସେଠି ଜଣେ ତାଙ୍କୁ ଡାକିଥିଲେ ତାଙ୍କର ଓକିଲାତି କରିବା ପାଇଁ। ତ ସେଠି 1893 ମସିହା ପରେ ପୁଣି ସେ 1896 ମସିହାରେ ଆଉ ଥରେ ରିଟର୍ଣ୍ଣ ଆସିଥିଲେ ଇଣ୍ଡିଆକୁ ତାଙ୍କ ଫ୍ୟାମିଲି ମେମ୍ବରକୁ ନେବା ପାଇଁ। ତ ଏଇଟା ପୁରା ଯେ ଡିଟେଲ୍ସ କହିବି, ପୁରା ହିଷ୍ଟ୍ରି କ୍ଲାସ୍ ହେଇଯିବ। ତେଣୁ ମୁଁ ଡିଟେଲ୍ସ କହୁନି, ଖାଲି ଆପଣଙ୍କୁ କହିଦେଉଛି ଯେଉଁଟା ଆପଣଙ୍କର ଆନ୍ସର୍ 1901 ମସିହାରେ। ତ 1901 ମସିହାରେ ସେ ଆଉ ଥରେ ଆସିଥିଲେ ଇଣ୍ଡିଆ। ତ ସେଇ ଟାଇମ୍ରେ ଯେଉଁ ଆସିଥିଲେ, ସେ କଂଗ୍ରେସର ସେଇ ସେସନ୍ରେ ଆଟେଣ୍ଡ କରିଥିଲେ, ଫାର୍ଷ୍ଟ ଟାଇମ୍ ଆଟେଣ୍ଡ କରିଥିଲେ। କାହିଁକିନା କଂଗ୍ରେସ ଷ୍ଟାର୍ଟ ହେଇଥିଲା 1885 ମସିହାରୁ, ବାକି ତା ଭିତରେ ସେ ଆଉ କିଛି ଆଟେଣ୍ଡ କରିନଥିଲେ। 1901 ମସିହାରେ ସେ ସାଉଥ ଆଫ୍ରିକାରୁ ଇଣ୍ଡିଆକୁ ଆସିଥିଲେ ଆଉ ସେଇ ଟାଇମ୍ରେ ଆଟେଣ୍ଡ କରିଥିଲେ। ଆଉ ସେଇଟା କାଲକାଟା ସେସନ୍ ଥିଲା ଆଉ ତା'ର ପ୍ରେସିଡେଣ୍ଟ ଥିଲେ ଦିନସା ଏ ବାଚା। ପୁଣି ଯେଉଁଟା 1915 ମସିହାରେ ରିଟର୍ଣ୍ଣ ଯେତେବେଳେ ଫାଇନାଲି ପୁରା କଲେ ଇଣ୍ଡିଆକୁ, ତାପରେ ସେ ଆଟେଣ୍ଡ କରିଥିଲେ 1916 ମସିହା ଲକ୍ଷ୍ନୌ ସେସନ୍, ଯେଉଁଥିରେ କି ଆମର କଂଗ୍ରେସ ଆଉ ମୁସଲିମ ଲିଗ୍ ଏକ ହେଇଥିଲେ। ଆଉ କଂଗ୍ରେସ ଯେଉଁ ଡିଭାଇଡ଼ ହେଇଯାଇଥିଲା ଏକ୍ସଟ୍ରିମିଷ୍ଟ ଆଉ ମଡରେଟ୍ ହେଇକି 1907 ମସିହା ସୁରଟ ସ୍ପ୍ଲିଟ୍ରେ, ସେଇଟା ପୁଣି ରିୟୁନିୟନ୍ ଅଫ୍ କଂଗ୍ରେସ ହେଇଥିଲା ସେ 1916 ଲକ୍ଷ୍ନୌ ସେସନ୍ରେ। ଆଉ ସେଇ ସେସନ୍ରେ ରାଜକୁମାର ଶୁକ୍ଲା, ଯିଏକି ବିହାର ଚମ୍ପାରନର ଫାର୍ମର ଥିଲେ, ସିଏ ଗାନ୍ଧିଜୀଙ୍କୁ ମିଟ୍ କରିଥିଲେ ଆଉ ଗାନ୍ଧିଜୀଙ୍କୁ ଇନଭାଇଟ୍ କରିଥିଲେ ଚମ୍ପାରନକୁ। ତ ତାପରେ 1917 ମସିହା ଯେଉଁ ହେଇଥିଲା ଚମ୍ପାରନରେ, ଗାନ୍ଧିଜୀ ଯେଉଁ ସତ୍ୟାଗ୍ରହ କରିଥିଲେ। ତ ଫ୍ରେଣ୍ଡସ୍, ଏଇଟା ଥିଲା ଆନ୍ସର୍। 1901 ମସିହା କାଲକାଟା ସେସନ୍ରେ ଗାନ୍ଧିଜୀ for the first time attend କରିଥିଲେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ସେସନ୍। ତ ଆପଣମାନେ ଯଦି କିଛି ନୂଆ ଜିନିଷ ଜାଣିଲେ, ତ କମେଣ୍ଟରେ ଜଣାଇବେ। Thank you. Hello friends, show ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ welcome. Time ଦେଖେଇଲି 5:22 ହେଇଥିଲା। ଗଣେଶ ପୂଜାର ଦିନ ଆଜି। ତ ମୁଁ ଷ୍ଟାର୍ଟ କରୁଛି ପଢ଼ା ଏବେ, ଯେଉଁଟା ଜୋଗ୍ରାଫି ହିଁ ପଢ଼ୁଥିଲି। ତ ଷ୍ଟାର୍ଟିଂଟା ମୋର ସରିଯାଇଥିଲା ଫିଜିକାଲ୍ ଜିଓଗ୍ରାଫି। ଏବେ ଷ୍ଟାର୍ଟ କରିବି ମୁଁ ନେକ୍ସଟ ଚାପ୍ଟର, ଯେଉଁଟା ଜିଓଗ୍ରାଫି ଅଫ୍ ଇଣ୍ଡିଆ। ତ ଏବେ ତ ଟାଇମ୍ ଅଛି, ସେଥିପାଇଁ ମୁଁ ଆରାମସେ ପଢ଼ିବି। ବର୍ତ୍ତମାନ ଫ୍ରେଣ୍ଡସ୍, ଟାଇମ୍ 6:11 ହେଇଗଲାଣି। ତ ଆଜି ମୁଁ ଜଲ୍ଦି ରଖିଲି, କାହିଁକିନା ବହୁତ କାମ ସବୁ ଅଛି, ପ୍ଲସ୍ ବେବି ବି ଜଲ୍ଦି ସ୍କୁଲ ଯିବ, 8ଟାରେ ତାର ବି ସ୍କୁଲ ଅଛି। ସେଥିପାଇଁ ମୁଁ ଜଲ୍ଦି ରଖିଦେଲି। ଆଉ ଘର କାମ ବାକି ସବୁ ମୁଁ କରିଦେଇଥିଲି ରାତିରେ, ଡାଇରେକ୍ଟ ରୋଷେଇ। ଏପଟେ ହଜବେଣ୍ଡଙ୍କର ଡ୍ରେସ୍ ଆଇରନ୍, ବେବି ଗାଧେଇକି ଆସିସାରିଲାଣି। ଏବେ ଫାଇନାଲି ଆମେ ସ୍କୁଲ ଯାଉଛୁ। ଯେହେତୁ ସିଏ ବି ଜଲ୍ଦି ଗଲା 8ଟା ଭିତରେ, ତ ଆମେ ହଜବେଣ୍ଡ ଆମକୁ ଛାଡ଼ି ଦେଇ ଗଲେ ସ୍କୁଲରେ। ମୁଁ ତାକୁ ଛାଡ଼ିକି, ମୋତେ ପୁଣି ଆଣି ଘରେ ଛାଡ଼ି ଦେଇକି ସେ ଗଲେ। ବର୍ଷା ବି ବହୁତ ଜୋରରେ ହେଉଥିଲା। ତ ଆସିଲା ପରେ ମୁଁ ଇଂଲିଶ କ୍ଲାସ୍ ଗୋଟେ କରୁଥିଲି କ୍ରାକ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍, ସେ ସାର୍ଙ୍କର। ତାପରେ ଏଇଟା ମୁଁ ପରିବା କିଣୁଛି। ତ କେବଳ ସେ ଗୋଟିଏ କ୍ଲାସ୍ ହିଁ କରିଥିଲି। ଏଇଟା ବେବି ପାଇଁ ତା'ର ଆଣ୍ଟି ଦେଇଛନ୍ତି ବିରିୟାନୀ, ଭେଜ୍ରେ ଘରେ ବନେଇକି। ଫାଇନାଲି ବର୍ତ୍ତମାନ ଟାଇମ୍ ହେଉଛି 3ଟା ବାଜିବ 10 ମିନିଟ୍ ଅଛି ଆଉ ବେବି ଶୋଇଲା ଏବେ। ତ ମୁଁ ମ୍ୟାଥ୍ କରୁଥିଲି, ଷ୍ଟାର୍ଟ କରିଥିଲି କରିବା, ବାକି ମୁଁ ଅଳ୍ପ କରିଥିଲି, ବେବି ପୁଣି ଉଠି ପଡ଼ିଲା। ସେଥିପାଇଁ ମୁଁ ଯାଇକି ତାକୁ ଶୋଇବାରେ ପୁଣି ବହୁତ ଟାଇମ୍ ଗଲା ସେଇଠୁ। ତ ଏବେ ପୁଣି ଆସିକି ମୁଁ ଆଉ ମ୍ୟାଥ୍ କରିବା ମୋତେ ଆଉ ଇଚ୍ଛା ନାହିଁ। ଏଇଠି ମୁଁ ରଖିଦେଲି, ଅଳ୍ପ ହିଁ ବା ମାତ୍ର କରିଛି। ପାର୍ଟନରସିପ୍ ଷ୍ଟାର୍ଟ କରିଥିଲି ଏକରେ ଇଜିଟା, ପୁଣି ଭାବିଥିଲି ସବୁ କମ୍ପ୍ଲିଟ୍ କରିବି, ତ ବାକି ପୁରା ପଳେଇଲା ମୋର, ମଝିରେ ଅଧଘଣ୍ଟା ବ୍ରେକ୍ ହେଇଗଲା। ସେଥିପାଇଁ ମୁଁ ଏବେ ଆଉ କରିବାକୁ ଇଚ୍ଛା ନାହିଁ। ତ ମୁଁ ଏବେ ରଖିଦେଉଛି। ପୁଣି ମୋର ଯେଉଁଟା କ୍ଲାସ୍ କରୁଥିଲି ଇକୋନୋମିର, ସେଇ କ୍ଲାସ୍ଟା ଏବେ କରିବି। ଏଇଟା ପୁଣି ସନ୍ଧ୍ୟା ଟାଇମ୍। ମୁଁ ଏବେ ପଢ଼ିବି ଏଇଟା ଓଡ଼ିଆ ଗ୍ରାମାର ବୁକ୍ରୁ। ଖାଲି ଆଉ କିଛି ଏବେ ଆଉ କିଛି ପଢ଼ିବାକୁ ଇଚ୍ଛା ନାହିଁ ବୋଲି ମୁଁ ଆକ୍ଚୁଆଲି ଓଡ଼ିଆ ଗ୍ରାମାର ହିଁ କାଢ଼ିଛି। ତ ଯେଉଁଟା ଯେଉଁଟା ଇମ୍ପୋର୍ଟାଣ୍ଟ ଜିନିଷ, ମୁଁ ସେଇଗୁଡ଼ା ଖାଲି ରିଭିଜନ୍ କରି କରି ଯିବି। ତ ଦିନସାରା ଆଜି ଯେତିକି ଭାବିଥିଲି ହେଇପାରିବନି, ବାକି ଭଲରେ ପଢ଼ା ହେଲା। ମୁଁ ଯେଉଁ ଇକୋନୋମିକ୍ କ୍ଲାସ୍ ଗୁଡ଼ା ମୋର କଲି, କେତେ ଗୁଡ଼ା କ୍ଲାସ୍ ଆଜି କରିଦେଇଛି। ସେଇଟା ଆକ୍ଚୁଆଲି ମୁଁ ଭଲସେ କରିବାକୁ ଚାହୁଁଛି। ପୁଣି ଇକୋନୋମିଟା ଟିକେ ଯାହା ବେଲେ ଡିଫିକଲ୍ଟ ହିଁ ମୁଁ କହିବି। ତ ସେଥିପାଇଁ ତାକୁ କନସେନ୍ଟ୍ରେସନ୍ ରଖିବାକୁ ପଡ଼ୁଛି। ବିଲକୁଲ ସ୍କିପ୍ ବି କରିହେବନି, ସ୍ପିଡ଼୍ ବି ବେଶୀ ବଢ଼େଇ ହେବନି। ତ ସ୍ଲୋ ସ୍ଲୋ ଚାଲିଛି, କିନ୍ତୁ ମୁଁ ପ୍ଲାନ୍ ରଖିଛି କି ସେଇଟା ଟିକେ ଟିକେ ଅଧିକା ଟାଇମ୍ ଦେଇକି ଆଗ ସାରିଦେବି। ସେଥିପାଇଁ ଅଲଗା ସବଜେକ୍ଟ ପଢ଼ା ବର୍ତ୍ତମାନ ମୋର କମିଯାଇଛି ପୁରା। ବେଶୀ ଟାଇମ୍ ମୋର ସେଇଥିରେ ହିଁ ଯାଉଛି। ଆଉ ଏବେ ତ ଦିନ ସାରା ଘରେ ଥିଲା, ଫିର୍ ବି ମୁଁ ଆଡ଼ଜଷ୍ଟ କରିକି କ୍ଲାସ୍ ଦେଖିଲି। ଏବେ ମୁଁ ଏଇଟା ଓଡ଼ିଆ ଯେଉଁଟା ଇମ୍ପୋର୍ଟାଣ୍ଟ ଗୁଡ଼ା, ଖାଲି ଯେଉଁଟା ମୁଁ ଅଣ୍ଡରଲାଇନ୍ କରିଛି, ସେଇଗୁଡ଼ା ଖାଲି ରିଭିଜନ୍ ଟାଇପ୍ର କରୁଛି। ବର୍ତ୍ତମାନ ବେବି ଅଛି, ଟିଭି ଦେଖୁଛି। ତ ଖାଇବାକୁ କିଛି ମୁଁ ଦେଇଛି, ତ ସେ ଡିଷ୍ଟର୍ବ କରିବନି। ଆଉ ମୁଁ ଏଇଠି ପଢ଼ୁଛି। ତ ଏଇ ଯାକ ଯେଉଁ ଇଏ ଯାକ, ତାର ଯେଉଁ ଡେଫିନେସନ୍ ଯାକ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ରେ ଆସେ, ତ ସେଇଗୁଡ଼ା ମୁଁ ଖାଲି ଲେଖୁଥିଲି ସବୁ ଡେଫିନେସନ୍। ଏଇଟା ଫାଇନାଲି ରାତି ବର୍ତ୍ତମାନ ଟାଇମ୍ 9ଟା ହେଇଗଲାଣି ଆଉ ଆମେ ଯାଉଛୁ ବୁଲିବାକୁ, ଗଣେଶ ଠାକୁର ସବୁ ଦେଖିବାକୁ। ଆକ୍ଚୁଆଲି ମୁଁ କେବେ ଯାଇନି, ଏଇଟା ମୋର ଫାର୍ଷ୍ଟ ଟାଇମ୍ ମୁଁ ଯାଉଛି। ବେବି ସବୁବେଳେ ହଜବେଣ୍ଡ ତାକୁ ନେଇକି ଆସନ୍ତି। ସେ ଘର ପାଖରେ ଆମର ବି ଠାକୁର ହୁଏ, ସେତିକି ତାକୁ ବୁଲାନ୍ତି। ଆଜି ତାକୁ ସବୁଆଡ଼େ ଟିକେ ବୁଲେଇ ବୋଲି ସେ ଏକା ତ ତାକୁ ନେଇକି ଆସିପାରିବେନି, ସେଥିପାଇଁ ମୋତେ ଆସିବାକୁ ପଡ଼ିଲା। ବାକି ମୁଁ ବି ଦେଖିଦେଲି, ମୁଁ କେବେ ବି ଆସିନଥିଲି। ତ ଏଇଟା ସବୁଆଡ଼େ ଆମେ ବୁଲିଲୁ। ଟୋଟାଲ୍ ଆମେ କାଉଣ୍ଟ ବି କରିଥିଲୁ, 17ଟା ଠାକୁର ମାନେ ଦେଖିଲୁ ଆମେ ମେଢ଼। ତ ସବୁ ଯାକ ବହୁତ ସୁନ୍ଦର ହେଇଥିଲା। ଆଉ ଦିନ ସାରା ଆଜି ବର୍ଷା ଭୁବନେଶ୍ୱରରେ। ସକାଳଠୁ ତ ବର୍ଷା, ପୁରା ଜୋରରେ ବର୍ଷା। ବାକି ରାତିରେ ଆଉ ବିଲକୁଲ ବି ବର୍ଷା ନାହିଁ। ତ ସମସ୍ତେ ବହୁତ ଲୋକ ବି, ଭିଡ଼ ବି ବହୁତ ହେଇଥିଲା। ପୁରା ବହୁତ ସୁନ୍ଦର ସବୁ ଜାଗା। ଆମେ ଆକ୍ଚୁଆଲି ଓହ୍ଲେଇ ନଥିଲୁ ଗାଡ଼ିରୁ, ଆଉ ଅଳ୍ପ କିଛି ଜାଗାରେ ଆମେ ଓହ୍ଲେଇଥିଲୁ। ଆଉ ସବୁ ଜାଗା ସେ ଗାଡ଼ିରେ ସ୍ଲୋ କରି କରି ଦେଖି ଦେଖି ଗଲୁ, କାହିଁକିନା ସବୁ ଜାଗାରେ କାର୍ ବି ପାର୍କିଂ ସୁବିଧା ନଥିଲା। ପ୍ଲସ୍ ବେବିକୁ ପୁଣି ଓହ୍ଲେଇକି ତାକୁ ପୁଣି ନେବା, ସେଇଟା ପସିବୁଲ୍ ହେଉନଥିଲା, କାହିଁକିନା ସେଇଟା ବହୁତ ବଦମାସ। ତ ଯେଉଁ ଜାଗାରେ ହେଇପାରିଲା, ଆମେ ସେ ଜାଗାରେ ହିଁ ଓହ୍ଲେଇଥିଲୁ। ନହେଲେ ବାକି ତକ ଆମେ ସେ ଗାଡ଼ିରେ ସ୍ଲୋ କରି କରି ହିଁ ଦେଖିଥିଲୁ। ସବୁ ଯାକ ମୂର୍ତ୍ତି ବହୁତ ସୁନ୍ଦର ହେଇଥିଲା। ଆହୁରି ବହୁତ ଯାକ ମୁଁ ସୁଟ୍ କରିପାରିନି, ଯେତିକି ହେଇପାରିଲା ମୁଁ କରିଛି। ତ ଆପଣମାନେ ବି ଦେଖିଦିଅନ୍ତୁ କେତେ ସୁନ୍ଦର ସୁନ୍ଦର ସବୁ। ଏଇଠି ବେବିକୁ ନେଇକି ଯାଇଥିଲେ ସେ, ସେଠି ପେନସିଲ୍ ତାକୁ ଦେଲେ ଠାକୁରଙ୍କ ପାଖରେ ଛୁଇଁକି। ତ ଫ୍ରେଣ୍ଡସ୍, ଆଜି ପାଇଁ ବ୍ଲଗ୍ ଏତିକି। Thank you.